ହାଇ ହ୍ୟାଲୋ ନମସ୍ତେ, ଭଲରେ ଥିବା ସମସ୍ତେ। ଆମେ ତ ସମସ୍ତେ ଏବେ ଭଲରେ ଅଛୁ, ଆମର ଆଶା ତମେ ବି ସମସ୍ତେ ଭଲରେ ଥିବେ। ଆଉ ଏବେ ଆମେ ସାଇକେଲ ରେସିଂରେ ଯାଉଛୁ ହନୁମେଳା, ଯେଉଁଟାକି କୁଚୁଳା ହୁଣ୍ଟା, ଆସନ୍ତୁ ଦେଖିବା। ଏଇଗା ଆମର ସାଙ୍ଗମାନେ ଆମ ଗାଁର ସବୁ ପିଲାମାନେ ଏଗୁଡ଼ାକ ହାଇକର୍ଯ୍ୟୁକ୍ତମାନେ ସ୍କୁଟି, ଆଉ ଏଇଟା ହେଲା ପଲ୍ସର ୱାନ୍ ଟ୍ୱେଣ୍ଟି ଫାଇଭ୍ଟା। ଆଉ ଦେଖିବା ମାନେ ସବୁ ଏବେ ରନିଂରେ ଯିବା ହନୁମାନ, ଆସନ୍ତୁ। ଆଉ ହନୁମାନରେ କ'ଣ ହେଉଛି କ'ଣ ନାହିଁ ଆପଣ ଜୁସୁର ରନିଂ ଚାଲିଛି ସାଇକେଲରେ, ଖାଲି ହନୁମେଳା ପହଞ୍ଚିବା ପାଇଁ। ଆମର ଆଗେଇ ଗଲେ ଖରାଦିନିଆ ଚାଷ ବହୁତ ସୁନ୍ଦର ଦେଖାଉଛି। ଇଏ ଗୋଟେ ଡିଜାଇନ୍ ର ଗଲା ଏଇଟା ହଉଛି ବାଘମରା କେନାଲ, ଜନପଦା ବନ୍ଧରୁ ଆସ କେନାଲ କେନାଲ ଯିବା। ଆଉ ହଁ ସବୁ ଆସୁଛନ୍ତି ଲାଇନ ସ ପଛକୁ ପଛ। ହ୍ୟାଲୋ ଗାଇଜ, ଆମ ଗାଁରୁ ଇଏ ପଳାଶ ଫୁଲ, ଦେଖି ନଥିଲେ ଯଦି ଯିଏ ଦେଖିଦିଅ। ପହଞ୍ଚିଗଲୁ
ପତ୍ର ହେବ। लेखा तो आप बुझीपार कौन सर्वशिक्षा अभियान ना हाट भितर आड़े प्रवेश कर।